শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত পঞ্চম স্কন্ধ অষ্টাদশ অধ্যায়। মেরুর চারি পাশ বর্ষ চরিত বলে অষ্টাদশ। শ্রীশুক উবাচ ভদ্রাস বরস বিধান রাজন শুণ সাবধাନ। ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତ ଧର୍ମର କୁମର। ତାହାଙ୍କ କୂଳେ ହୋଇଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ। ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି। ଭଦ୍ର ସବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବଶ୍ଚ ଉବାଚ ନମୋ ଧର୍ମ ଅବତାର ଆତ୍ମା ଶୋଧନ ପ୍ରାଣୀଙ୍କର। ଏହି ତ ଆଶ୍ଚର୍ଯ୍ୟ ମହତ ପ୍ରଭୁର ଯେତେ ବିଚେଷ୍ଟିତ। ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ। ଜୀବ ଯେ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ। ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ। ତାହାଙ୍କ ଦେହ ବିରତେ ଭସ୍ମ ହେଉଛି ନିତ୍ୟ ନିତେ। ଆପଣେ ମଣି ଚିରଞ୍ଜୀବ ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନାନ ଶରୀର ବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ଦୈତ୍ୟ ଯେ ବେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ି ଦେଲେ। ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି। ରସାତଳରୁ ଧରିଲୁ ବ୍ରହ୍ମା ମାଗନ୍ତେ ତାକୁ ଦେଲୁ। ତୋତେ ଆମ୍ଭର ନମସ୍କାର ତୁ ନାଥ ସକଳ ଈଶ୍ୱର। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବରସର। ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୁଳମଣି
ସୁଶୀଳ ସାଧୁ ସତ୍ୟବାଣୀ ପ୍ରହ୍ଲାଦ ନାମ ସେବ ହୋଇ ପ୍ରଭୁଙ୍କ ଅତି ପ୍ରିୟ ସେହି ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ ଏହି ସ୍ତୁତିରେ ସ୍ତୁତି କରି ସେ ବଇ ପ୍ରଭୁ ନରହରି ନମସ୍ତେ ପ୍ରଭୁ ଦଇତ୍ୟାରି ଯାହାର ତେଜେ ଦିଗ ପୁରୀ ନଖଙ୍କ ତେଜ ପରକାଶ ରବି କିରଣ କରେ ନାଶ କରାଳ ଦ୍ରଷ୍ଟ ସେ ବଦନ ଅଗ୍ନିର ପ୍ରାୟ ସେ ଲୋଚନ ଯାହାର ନାମେ ଦୁଷ୍ଟ ଡରେ ନମଇ ତାହାର ପୟରେ କର୍ମ ବାସନା ଦଗ୍ଧ କର ଅଜ୍ଞାନ ତମ ବେଗେ ହର ଓ ନାଥ ତୋହର ପ୍ରସାଦେ ପ୍ରାଣୀର ହନ୍ତୁ ଅପ୍ରମାଦେ ତୋହର ଅଭୟ ଚରଣେ ମନ ରହୁ ଅନୁକ୍ଷଣେ ଭୋନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ ତାରା ତନୟ ଗୃହେ ମୋର ଏଣେ ମୋ ମନ ବିଘ୍ନ କର ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ ତୋହର ତହିଁ ଭକ୍ତି ଯାର ପୂଜ୍ୟ ସେ ଦେବମାନଙ୍କର ସକଳ ଗୁଣ ତାଙ୍କ ଠାରେ ଆଶ୍ରୟ କରନ୍ତି ନିର୍ଭରେ ତୋର ଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ ଯେନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ ତେସନ ଯେତେ ଦେହି ଗଣ ତୋ ମଧ୍ୟେ କରେ ବିଚରଣ ଏହା ଜାଣିନ ଯେ ହୁନର ଭଜଇ ନୃସିଂହ ପୟର ଅଶେଷ ଭୟରୁ ତରଇ କର୍ମ ବନ୍ଧନ ତାର ନାହିଁ ଶୁଣ ରାଜନ ମନ ତୋଷେ କେତୁମାଳ ନାମେ ବରସେ ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ ଲକ୍ଷ୍ମୀର ସନ୍ତୋଷ କାରଣୀ ବିହାର କରନ୍ତି ଆପଣି ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ ଅତି ଲଳିତ ଗତି ତାର ବିଳାସ ନାନା ମନୋହର ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ ବିକଚ ବଦନାର ବିନ୍ଦ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୁହଳେ କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁ ଠାରେ ନମସ୍ତେ ପ୍ରଭୁ ହୃଷିକେଶ ସକଳ ଗୁଣେ ତୁ ପ୍ରକାଶ ଷୋଡ଼ଶ କଳାବନ୍ତ ତୁହି ବେଦ ତୋହର ନିଜ ଦେହି ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର ତୁମେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର ଅତି ସୁଶୀଳ ଶାନ୍ତ ତୁହି ତୋ ତହୁଁ ଆନ କେହି ନାହିଁ ଓ ନାଥ ତୋ ପାଦ କମଳ
ସେ ବି ଲଭନ୍ତି ନାନା ଫଳ। ତୋହର ଜନ ଯେବା ହୋଇ ତାଙ୍କୁ ସଙ୍କଟୁ ତାରୁ ତୁହି। ତୋ ପାଦ ସରରୁ ହଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତ ଆଜ୍ଞା ମୋତେ କର ଓ ନାଥ କରୁଣା ସାଗର। ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ। ତୋହର ପର ସନ୍ନୁତାର ସକଳ ହୁଅଇ ସୁଫଳ। ଯେଣୁ ତୁ ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଓ ନାଥ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ରମ୍ୟ କବର ସଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ। ନମସ୍ତେ ପରମ ଈଶ୍ୱର ଯାହାର ଯଶ ଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର ତୁ ପ୍ରଭୁ ସର୍ବ ପ୍ରାଣୀଙ୍କର। ଥାଉ ଯେ ଅନ୍ତର ବାହାରେ ତୋ ମାୟା କେବା ଜାଣିପାରେ। ତୋହର ମାୟା ମିନ ଦେହି ଦେବ ମାନବେ ଦେଖା ନାହିଁ। ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ଯହିଁ ଭ୍ରମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ପ୍ରାଣ ତୁ ଜଗତ ଠାକୁର ତୋ ପାଦେ ପ୍ରଣାମ ମୋହର। ହିରଣ୍ମୟ ବରଷ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୁର୍ମର ଶରୀର। ଅର୍ଜମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେଇ ସ୍ଥାନେ। ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ। ନମଇ ସର୍ବ ସତ୍ୱଗୁଣ ଲକ୍ଷ୍ମୀ ନୁହଇ ଯାର ସ୍ଥାନ। ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବୋରି। ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୋ ଦେବ ତୁହି ଜରାଜୁଜ ତୁହି ତ ଅଣ୍ଡଜ ସେ ଦଜ। ତୁହି ତ ପ୍ରଭୁ ଭଗବାନ ଉଦ୍ଭିଜ ସ୍ଥାବର ଜଙ୍ଗମ। ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ। ଆକାଶ ଗ୍ରହ ମହିସ୍ଥଳ ଗିରି କାନନ ନାନା ଜଳ। ଦ୍ୱୀପ ନକ୍ଷତ୍ର ଯେ ସାଗର ଏ ସର୍ବନାମଟି ତୋହର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି କବିଏ ଯେତେ ବିଚାରନ୍ତି। ଏ ସର୍ବରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତର ବରସେ ରାଜନ ବରାହ ରୂପୀ ଭଗବାନ। ପୁରୁଷ ହିତେ ପୃଥ୍ୱୀ ତହିଁ ଆନନ୍ଦ ସ୍ତୁତି ସେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର। ନିବୃତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନାମେ ଖଣ୍ଡନ। ସୃଷ୍ଟି ଉଦୟ ସ୍ଥିତି ଲୟ
ଯେ ଧରେ ପୁଣ ତିନି ଦେହ, ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର, ଓ ନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟ ଗଣ, ମାୟା ଶୁକର ରୂପେ ଜନ୍ମ। ଅଗ୍ରଦନ୍ତରେ ମୋର ତ୍ରାଣ, ଓ ନାଥ କଲ ନାରାୟଣ। ତୁମ୍ଭର ପାଦ ପଦ୍ମ ଦୁଇ, ଆନନ୍ଦେ ମୋହି ଯେ ନମଇ। ବରାହ ଧରଣୀର ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଜନଙ୍କ ପୟରେ, ମୋ ମନ ରହୁ ନିରନ୍ତରେ। କହଇବି ପ୍ରଜଗନ୍ନାଥ, ହରିଚରିତ ଭାଗବତ।